25 ବର୍ଷର ଏ ପରମ୍ପରା ରାମସେତ ବିବାହ ସମ୍ବଲପୁରର ରାମ ମନ୍ଦିରରେ ଏହି ବିବାହ ଅନୁଷ୍ଠିତ ହୋଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଦେବୀ ସୀତା ଓ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିକୁ ବିବାହ ମଣ୍ଡପକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ସେପଟେ ମନ୍ଦିର ପରିସରରେ ଭଜନ ସମାରୋହର ଆୟୋଜନ ବି କରାଯାଇଥିଲା। କୋଭିଡ୍ ସଂକ୍ରମଣକୁ ଆଖି ଆଗରେ ରଖି ବିବାହ ଶୋଭାଯାତ୍ରା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ଆମର ଏଇଟା ରାମସୀତା ମହୋତ୍ସବ 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବା କଥା, କିନ୍ତୁ କୋଭିଡ୍ କଟକଣା ଯୋଗୁଁ ଆମେ ଥୋଡ଼ା ଆମ ଟିକେ କମ୍ ଇଏରେ ପାଳନ କରୁଛୁ। ଆମର ଯେତେ ସାଜସଜ୍ଜା ହେବାର କଥା ଖାଲି ମନ୍ଦିର ପରିସର ଭିତରେ କରୁଛୁ, ଶୋଭାଯାତ୍ରା କରୁନାହୁଁ। ଆଉ ବହୁତ ଆମର ଯେତେବେଳେ ଆମର ବାହାଘର ସମ୍ପନ୍ନ ହେଇଯାଏ ତାପରେ ଆମେ ସୀତାମାତା ଆଉ ରାମଚନ୍ଦ୍ର ନଗର ପରିକ୍ରମାରେ ବାହାରନ୍ତି। ନଗର ସେଇଟା ବହୁତ ବଡ଼ ଶୀତଳ ଷଷ୍ଠୀ ଯେମିତି ଶୋଭାଯାତ୍ରା ହୁଏ ସେମିତି ଶୋଭାଯାତ୍ରା ହୁଏ, କିନ୍ତୁ କୋଭିଡ୍ କଟକଣା ଯୋଗୁଁ ଏଇଟା ଏ ବର୍ଷ ନେଇ କରୁ। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।